ନା ଜିନିଷ ମାନଙ୍କୁ ତୁମେ ଯଦି ବହୁତ ବୁଝିବାକୁ ଚେଷ୍ଟା କରିବ ତାହେଲେ ବୁଝିକି ନିଜର ବହୁତ କିଛି ଜାଣିପାରିବ କି ନିଜ ଭିତର କ୍ୱାଲିଟି ମାନଙ୍କୁ ଦେଖିପାରିବ ଦୂରରୁ କେମିତି ସବୁ ଜିନିଷର ମୁଭମେଣ୍ଟ ହେଉଛି। ମୁଁ କେମିତି ଭାବୁଛି ସେଇଟା ମୋ ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତିର ଭାବନା ନା ମୋ ଭିତରେ ଆଉ କିଛି ସିଷ୍ଟମ୍ ଅଛି ଯିଏକି ମୋତେ କଣ୍ଟ୍ରୋଲ୍ କରୁଛି ବା କଣ୍ଟ୍ରୋଲ୍ ନୁହେଁ ଏକ୍ଜାକ୍ଟ ମାନେ ପ୍ରଭାବ ପକାଉଛି। ତେଣୁ ଆମେ ନିଜର ଯେମିତି ଆମେ ଆମ ବିଭିନ୍ନ ଆଉଟର ଅର୍ଗାନ୍ ବିଷୟରେ ଜାଣୁଛେ ଆଖି ଅଛି ହାତ ଅଛି ସେମିତି ଆମ ବ୍ରେନ୍ ବା ମାଇଣ୍ଡର ବିଭିନ୍ନ ସାଇଡ଼୍ ଅଛି ଡାଇମେନସନ୍ ଅଛି ସେମାନେ କେମିତି ଆମକୁ ଇନଫ୍ଲୁଏନ୍ସ କରନ୍ତି ସେ ଆମକୁ ଡ୍ରାଇଭ୍ କେମିତି କରାଉଛନ୍ତି। ନିମୋଲୋଜି ମାଧ୍ୟମରେ ସେସବୁ ଆନାଲିସିସ୍ କରିବା ସହଜ ହୁଏ। ଆଉ ନିମୋଲୋଜି ଗୋଟେ ପ୍ରାକ୍ଟିକାଲ୍ ସାଇନ୍ସ ମାନେ ତୁମେ ପ୍ରୟୋଗ କରିକି ବୁଝିପାରିବ। ନହେଲେ ତ କଇଁଚ ପିଠିରେ ସବୁ ସରିଯାଇଥାନ୍ତା ମଣିଷ କେବେ ଆଗକୁ ଭାବିନଥାନ୍ତା। କାହିଁକିନା ବାଇବେଲରେ ବି ଲେଖା ହେଇଯାଇଛି ସୂର୍ଯ୍ୟ ଚାରିପଟେ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ତେଣୁ ସେଇଟା ସତ ହେଇଗଲା ଲୋକ ବିଶ୍ୱାସ କରୁଛନ୍ତି। ବିଶ୍ୱାସ ଅର୍ଥ ହେଲା ଗୋଟେ ଅନ୍ଧ ଲୋକର କାହାଣୀ ସିଏ ଯାହା ଶବ୍ଦରେ ଭରସା କରୁଛି ସେଇଟାକୁ ହିଁ ସତ ଭାବୁଛି। ତେଣୁ ବିଶ୍ୱାସ କରିବା ଲୋକ ସେଇଠି ବିଶ୍ୱାସ ଯିଏ କରେ ସେଇଠି ହିଁ ତା ରହିଯାଏ ତାର ଜାଣିବାର ଅପରଚୁନିଟି ମରିଯାଏ। ସେ ଜାଣିବାକୁ କେବେ ଚେଷ୍ଟା କରିବନି ପ୍ରକୃତ ଟ୍ରୁଥ୍ କ'ଣ। ଆଜି ଗୋଟେ ସୋସାଇଟିକୁ ତୁମେ କଣ୍ଟ୍ରୋଲ୍ କରିବାକୁ ଚାହୁଁଛ ତେଣୁ ସୋସାଇଟିର ବ୍ରେନ୍ଟାକୁ ଯଦି ୱାଶ୍ କରିବ ବିଶ୍ୱାସ ସିଷ୍ଟମ୍ରେ ତ ସହଜରେ ସେ ସୋସାଇଟି ସଢ଼ିବାକୁ ଷ୍ଟାର୍ଟ ହେବ। ତୁମେ କଣ୍ଟ୍ରୋଲ୍ କରିବା ସହଜରେ ସମସ୍ତେ ଫାଇଦା ଉଠାଇବେ।